ସ୍ୱାର୍ଥପରତା। ଏକ ଗାଁରେ ଜଣେ କୃଷକ ରାମ ରହୁଥିଲା। ସେ ବହୁତ ସ୍ୱାର୍ଥପର ଓ କୃତକର୍ମୀ ଥିଲା। ଏହା ଫଳରେ ଗାଁର ଲୋକମାନେ ତାକୁ ଭଲ ପାଉନଥିଲେ। ଏକ ଦିନ ରାମ ଚାଷ କରୁଥିବା ବେଳେ ତାଙ୍କର ଦେଖାଗଲା ଜଣେ ବେଙ୍ଗ ସହ। ସେ ବେଙ୍ଗକୁ ଦେଖି ଭାବିଲେ, ଏହାକୁ ଧରି ମୁଁ ଏକ କାର୍ଯ୍ୟ କରିପାରିବି। ସେ ବେଙ୍ଗକୁ ଧରି ଘରକୁ ନେଲେ। ଘରେ ରାମ ଏକ କୂଅ ନିକଟରେ ବେଙ୍ଗକୁ ଛାଡ଼ିଦେଲା ଓ କହିଲେ, ଏଠାରେ ରହ, ତୁମେ ମୋର କ୍ଷେତ ରକ୍ଷା କରିବ ଏବଂ କୌଣସି କୀଟପତଙ୍ଗ କ୍ଷେତକୁ ଖାଇଦେବେ ନାହିଁ। ବେଙ୍ଗ ଏହାକୁ ସ୍ୱୀକାର କଲା ଓ ଏକ ସ୍ୱାର୍ଥପର କାମ ରାମକୁ ନିମନ୍ତ କଲା। ଯେତେବେଳେ କୃଷକ ଖୁସି ହେଲା, ସେ ବେଙ୍ଗକୁ କୌଣସି ଖାଦ୍ୟ ନ ଦେଇ ଦୁଃଖିତ ରଖିଲା। ବେଙ୍ଗ ଆଖିରେ ଲୁହ ଆଣି କୃଷକର ନିଜ ସ୍ୱାର୍ଥକୁ ଜଣାଇଦେଲା। ଏହା ଶିକ୍ଷା ଦେଲା ଯେ ଆମେ ଯଦି କାହାକୁ ସେବା କରିବାକୁ ଚାହୁଁ, ତାପରେ ସେମାନଙ୍କୁ ସମ୍ମାନ ଓ ପ୍ରେମ ଦେବା ଜରୁରୀ। ସ୍ୱାର୍ଥପରତା ଆପଣଙ୍କୁ କେବେ ବି ସଫଳ କରିପାରିବ ନାହିଁ।